ହାତଟିକୁ ହଲେଇ ଦିଅନ୍ତୁ ପ୍ଲିଜ୍। ଏବେ ଲାଗିଲା 20 ବର୍ଷ 25 ବର୍ଷ ତଳେ ଶ୍ରେଣୀରେ ପାଠ ପଢ଼ିଲା ବେଳେ ସାର୍ କହିଲେ ଦିନେ ହେଲେ ଟୁନି କହିଲୁ ସୂର୍ଯ୍ୟ କେଉଁ ଦିଗରେ ବାହାରେ ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ କିନ୍ତୁ ହାତ ଟେକିଲାନି ତାକୁ ଲାଗିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବୁ କି 20 ବର୍ଷ ତଳେ କ୍ଲାସରୁମ୍ରେ ଝିଅ ହାତ ଟେକିବା ଲାଗି ଡରୁଥିଲେ ବଟ୍ ଆଜି ମୟୂରଭଞ୍ଜ ମହୋତ୍ସବ ବାରିପଦାର ଛଉ ପଡ଼ିଆରେ ମୋ ଭଉଣୀମାନେ ଏତିକି ସଂଖ୍ୟାରେ ହାତ ଟେକିଲେ ଏହା ପ୍ରମାଣ କଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ୍। ଏବଂ 2010 ମସିହା ପରେ ଯେଉଁ ଜନ୍ମ ହୋଇଛନ୍ତି ସବୁ ମାଲ ଚିଙ୍ଗିଡ଼ି ମିଙ୍ଗିଡ଼ି ଅଣ୍ଡର ଫଣ୍ଡର କରୁଛନ୍ତି ସବୁ ହସିଦେଲେ ସତ କଥା କହିବେ 2010 ମସିହା ପରେ ଯେଉଁ ଛୁଆ ଜନ୍ମ ହେଉଛନ୍ତି ଏଗୁଡ଼ା ଛୁଆ ମତେ ଲାଗେ ଏଗୁଡ଼ା ଆମ ବାପା ବଡ଼ ବାପା ଶାଶୁ ଶ୍ୱଶୁର ଜେଜେ ଜେଜେମା ଇଏ ଛୁଆ ହେଇକି ଆଉଛନ୍ତି ସତର ନା ନାହିଁ। ମତେ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ଛୁଆବେଳେ ଏତେ କଥା ଜାଣିନଥିଲି ଏବେକାର ଛୁଆଗୁଡ଼ା ଏତେ କଥା କେମିତି ଜାଣୁଛନ୍ତି। ତାପରେ ଗୋଟେ ଗବେଷଣା କଲା ପରେ ଦେଖିଲି ମୁଁ ଯେତେବେଳେ ପ୍ରଥମେ କମ୍ପ୍ୟୁଟର ଦେଖିଲି ସେତେବେଳେ ମୋର 21 ବର୍ଷ ହେଇଥିଲା। ଏହାକୁ କମ୍ପ୍ୟୁଟର କହନ୍ତି ଏହା ମଣିଷର ଅନେକ କାମ କରିଦେବ। ମୁଁ ଦେଖିଲି 21 ବର୍ଷରେ ମୋ ଭାଇଙ୍କର ଏବେ ଗୋଟେ ଛୁଆ ହେଲା 21 ଦିନ ଦେଖିଲା କମ୍ପ୍ୟୁଟର। ତେଣୁ ମୁଁ ଯେଉଁ କଥାଟିକି 21 ବର୍ଷରେ ଜାଣୁଛି ଆଜିକାଲିର ପିଲା ତାକୁ ମା ପେଟରୁ ଶିଖିକି ଆଉଛନ୍ତି। ତେଣୁ ମୁଁ ଯଦି ତାଙ୍କ ଆଗରେ କଲର୍ ଟେକି କହିବି ସେ କହିବେ କାହିଁ ଗହଳି କରୁଛୁ ଯାଉନୁ ବେ ତୋଠାରୁ ବେଶୀ ଆମେ ଠିକ ନା ନାହିଁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ୍ ଦେଉଛି ଆପଣ ଜାଣିଛନ୍ତି ଗୋଟେ ଛୋଟ ଛୁଆ ଦେଖିବା କଥା ନୁହେଁ ବଡ଼ ଲୋକଙ୍କ ଜିନିଷ ମୁଁ ସେ ଜିନିଷ ନାଁ କହୁନି ଆପଣମାନେ ବୁଝିସାରିବେନି। ଏ ସାପ ଫାପ ସେ ଛାଡ଼ନ୍ତୁ ମୁଁ ସେଗୁଡ଼ା କହୁ ନାହିଁ। ଯଦି ସେ ଆଡ଼ଭର୍ଟାଇଜ୍ ଦେଲାବେଳେ ଛୋଟ ଛୁଆଟେ ବସିଥିବ ବାପା ମା ଠାକୁରଙ୍କୁ ଡାକୁଛନ୍ତି ଇଏ ଛୁଆ ନ ଦେଖୁ ନ ଦେଖୁ ନ ଦେଖୁ ନ ଦେଖୁ ନ ଦେଖୁ ସେଇ ସମୟରେ ଛୁଆ କରିବ ମା ଏଇଟା କ'ଣ ବାପା ମାଙ୍କର ବିପି ପଡ଼ିଯାଉଛି ଯାଉନୁ ପାଠ କରିବୁ ତ ମାଷ୍ଟର ପାଠ ଦେଇନି ମୋ ଧନପରା ଗଲୁ ପାଣି ଗ୍ଲାସ୍ ଆଣିବୁ ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି କିନ୍ତୁ ଇଏ ସାଲା ସବୁ ଛୁଆ ଜାଣିଛନ୍ତି ଯେ ଆହୁରି ଏଇଥିପାଇଁ ପଚାରୁଛନ୍ତି ଆମେ ଏମିତି ପଚାରିଦେନି ଏକ୍ସଟ୍ରା ମାଲ କିଛି ମିଳିଯିବ। ମାନେ ଏବେକାର ଛୁଆଙ୍କ କଥା କହିଲେ ଆପଣ ବିଶ୍ୱାସ କରିବେନି ବାପା ସାଇକେଲ ଚଲେଇକି ଯାଉଛି ପୁଅ ଆଗରେ ବସିଛି ଯାଉଛନ୍ତି କିଛି ଦୂରରେ ହଠାତ୍ ଛୁଆଟି ଦେଖିଲା ଗୋଟେ ଛେଳିଟିକୁ ଗୋଟେ ଲୋକ ନେଇକି ଯାଉଛି ଛେଳି ମେ ମେ ଏମିତି ହେଉଛି ଇଏ ଲୋକ ଛୁଆଟି ତା ବାପାକୁ ପଚାରିଲା ବାପା ବାପା ଛେଳିଟା କାହିଁକି ଏମିତି ମେ ମେ ହେଉଛି ବାପା କହିଲେ ବେ ସେ ମେ ମେ ହେଉନାହିଁ ସେ ଲୋକଟା ଯିଏ ନେଇକି ଯାଉଛି ଏଇଟା ଗୋଟେ କଂସେଇ ତା ମୁହଁକୁ ମୁଠେଇକି ତା ବେକ କାଟିଦେଇକି ଉଲ୍ଟିଆ ଟାଙ୍ଗିଦେବ ଛୁରୀ ଖେଞ୍ଚି ଖେଞ୍ଚି ତା ଚମଡ଼ା ଖୋଲିବ ତା ମାଉଁସ କାଟିକି ପିସ୍ ପିସ୍ କରି ବିକିଦେବ ଛେଳି ଜାଣିଗଲାଣି ମରିଯିବ ସେଇଥିପାଇଁ କାନ୍ଦୁଛି। ଏ ଛୁଆ କହିଲା ଏଇ କଥା ମୁଁ ଭାବିଲି ଏ ଶଳା ଟିକେ ସ୍କୁଲ ନେଉଛନ୍ତି ମୋତେ ଦୁନିଆ ଗୋଟେ ଆଡ଼େ ଛୁଆଙ୍କର ଜୋନ୍ ଗୋଟେ ଆଡ଼େ 2012ରେ କହିଲେ ପୃଥିବୀ ପ୍ରଳୟ ହେଇଯିବ କହିଲେନି ସାର୍ ଶ୍ରେଣୀରେ ପାଠ ପଢ଼ାଉଥିଲେ ସାର୍ କହିଲେ ଏବେ ଶୁଣ ପୃଥିବୀ ପ୍ରଳୟ ହେଇଯିବ ଆକାଶରୁ ନିଆଁ ଖସିବ ସମୁଦ୍ର ପାଣି ସବୁଆଡ଼େ ମାଡ଼ିଯିବ 7 ଦିନ 7 ରାତି ପୁରା ଅନ୍ଧାର ହେଇକି ରହିବ ପୃଥିବୀ ଧ୍ୱଂସ ହେଇଯିବ ପୁରା ଅନ୍ଧାର କିଟ୍ କିଟ୍ କେହି ରହିବେନି ସବୁ ମରିଯିବେ। ଗୋଟେ ଛୁଆ ଠିଆ ହେଲା କହିଲା ସାର୍ ସେଦିନ ସ୍କୁଲ ଖୋଲା ନା ଛୁଟି।